continua bato. कोविड महामारी कथा चिंता करिवा एटा हमरो प्रतिटा एज ग्रुप उपरे बहुत इम्पैक्ट पकेछि बडो लोक होंतु साना पिला होंतु गर्भवती मां होंतु सब एज ग्रुप उपरे बहुत एटा इम्पैक्ट करिछि आ डेफिनेटली एटा जते बले गोटे सोसाइटी बा कम्युनिटी रे होछि फैमिली रे लोक मान को होछि निश्चित तो पिला को उपरे किछटा प्रभाव निश्चित पडिबो अच्छा गोटे हला इन्फेक्शन पर से साधारणतः एपर्त आम जहाँ देखुचु ओडिशा रे हाराहारी 42,000 पिला मानकर एबे पर्यंत इन्फेक्शन आम देखा मिली 2020 आउ 2021 दुते लहरी सब मिसेले आउ एटा होउची 5% टोटल जेतिकी कोविड केस हेइछंती ओडिशा रे तार हाराहारी 5% पिला माने अछि जितने पिला कौचि एटी 0 to 9 शिशु आरंभ कर 14 पर्यटन साधारणत एपर्त देखा जा पानकर जो कोविड रोगटा होता टी माइल्ड ही होता बे सीरीयस होनी सीवियर होनी पा अल्प हो इनफेक्शन टा कम रोचे आ शीघ्र भी पाने घर रही भल हो डेफिनेटली किछिटा पिलांकर डेफिनेटली आईसीयू केयर वा हॉस्पिटल केयर दरकार होचे जो पिलांकर आगुरु अन्यान्य रोग रहीचे होयतो सेठी कॉम्प्लिकेशंस नै पारे आ सेति पई से पिलांकर होयतो हॉस्पिटल केयर दरकार हेइ पारे एटा होचे विथ रिगार्ड टू द हेल्थ पार्ट द सेकंड पार्ट होचे एज आमे समस्ते भी जानिचे स्कूल आमर काफी दिन हला लास्ट ईयर टर स्कूल गुड़ाक बंद हो जाए तो स्कूल हूँ पिला केवल पाठ पढ़ार गोटे माध्यम नुह इट्स अ एंगेजमेंट फॉर द चिल्ड्रेन से अन्य पिला खेलाखेली करवा अन्य पिला इंटराक्ट करवा पीयर टू पीयर लर्निंग हुए खेलाखेली हुए तो फिजिकल ग्रोथ मेंटल ग्रोथ गोटे पर्सनल इंटरपर्सनल रापो बिल्डिंग केमिति कथा कहिबे केमिति गोटे इमोशनल बॉन्डिंग सांग मानको साथे मो बेस्ट फ्रेंड मो सांग मु खेलुची मु तांको संगे सिखुची मु पाठ सिखुची सो एटा गोटे पिलार साइकोलॉजिकल ग्रोथ मेंटल ग्रोथ फिजिकल ग्रोथ ए सबो पाई गोटे स्कूल जिबाटा बहुत बड़ो गोटे एक्टिविटी आउ तांको लाइफ रे सकाळे उठी रेडी हे स्कूल जिबाटा आउ पाठ पढीबाटा is one of the major important activities bartaman ei gote bodo activity ta gote stop he jaichi au online classes ba online sikhiba ta ba online exam daba ta au physically jo jinsa ta hei parithande sei personalized interaction ta hei paru nahi ame aguru ko restrict karuthile pila man ko je nai screen time kam kariba tv kam dekhibo phone kam kariba किंतु वर्तमान एते बेसी हे गलाडी पिलांकर स्क्रीन टाइम से जो इंडिविजुअल इंटरेक्शन गोटे पिला साथे खेलुची तांको संगे कथा होची माने सिखुछंती मिसी की पाठ सिखुछंती की टीचर को संगे गोटे इंटरेक्शन रहुची किछि जण को जण सिखा सिखी होउछंती से जिनसडा हे पारुनी तो दैट डेफिनेटली साइकोलॉजिकली एटा गोटे बहुत बडो इंपैक्ट पिला मान पर पकोउची एकेडमिकली भी तांकर तो डेफिनेटली एटा प्रॉब्लम होबो एकेडमिकली गोटे इश्यू तो रहिबो बट देन मोर इम्पोर्टेंटली मो भाबुची एटा बहुत गुरुतर जिनस जे तांकर साइकोलॉजिकल मेंटल डेवलपमेंट फिजिकल डेवलपमेंट इंटरेक्शन विथ द फ्रेंड्स फैमिली सोसाइटी स्कूल टीचर्स एई सब एक्टिविटी टा डेफिनेटली तांको उपरे गोटे इंपैक्ट पकोउची तो सेथिरे मेंटल इंपैक्ट गोटे मेंटल एंगेजमेंट टा गोटे बहुत बड़ इम्पोर्टेंट जिनस तो से आम चेष्टा करवा घर भितर रही आम जी फैमिली मेम्बर्स अच्छे पिलाे आम कमी एंगेज रही पार पाने के खेल इट्स नॉट दैट जे खाली टी पाठ पढ़ी दिव होमवर्क सारीदे आम पिला एंगेज रखा ये बहुत इम्पोर्टेंट जरूरी ओवरऑल डेवलपमेंट पिला निश्चिंत बहुत केयरफुली आम डील करवा कहीं बहुत जिनस बुझी पार ना जो स्ट्रेस फैमिली मेंबर्स को वर्तमान परिस्थिति रे जो स्ट्रेस रहुची हेल्थ प्रॉब्लम्स रहुची बा फाइनेंशियल बा इकोनॉमिक प्रॉब्लम्स रहुची केते जगह रे जॉब्स नाही कि द इनकम कमी जाइची अन्यान्य स्ट्रेस बहुत फैमिली डील करुचंती हेल्थ एक्सपेंडिचर बढ़ी जाइची कोविड हो जाइची कि पेरेंट आइसोलेशन रे अछंती फादर की मदर आइसोलेशन रे अछंती की ग्रैंड पेरेंट्स आइसोलेशन रे अछंती ए सब प्रकार रो से माने देखु छन
କିନ୍ତୁ ବହୁତ ଜିନିଷ ବୁଝୁଛନ୍ତି ବି କିଛି ଜିନିଷ ଦେ ଆର୍ ନଟ୍ ଫୁଲି ଆୱେର୍ ଯେ ପୁରା ଜିନିଷଟାକୁ କ୍ଲିୟରଲି ବୁଝିପାରୁନାହାନ୍ତି ତାପରେ ତାଙ୍କ ନିଜର ଗୋଟେ ରୁଟିନ୍ଟା ବନ୍ଦ ହେଇଯାଇଛି ବାହାରକୁ ଯିବନି ଖେଳା କାହା ସାଙ୍ଗରେ ମିଶିବନି ଆଗରୁ ଯେଉଁ ଯାଇକି ଖେଳୁଥିଲେ ସ୍କୁଲ ଯାଉଥିଲେ ବର୍ତ୍ତମାନ ସେଇସବୁ ଆକ୍ଟିଭିଟି ବି ବନ୍ଦ ହେଇଯାଇଛି ତ ଏଇ ସିଚୁଏସନ୍ରେ ଆମକୁ ଟିକେ ପିଲାଙ୍କ ପ୍ରତି ଟିକେ ଦେଖିବାକୁ ପଡ଼ିବ କାହିଁକି ନା ଦେର୍ ହ୍ୟାଭ୍ ବିନ୍ ଇନ୍ଷ୍ଟାନ୍ସେସ୍ ଏବେ ପିଲାଙ୍କ ଭିତରେ ଡିପ୍ରେସନ୍ ହେଲା କି ସାଇକୋଲୋଜିକାଲ ୱେଲ୍ବିଙ୍ଗ ତାଙ୍କର ଆଙ୍ଗଜାଇଟି ରହୁଛି ପ୍ୟାରେଣ୍ଟସ୍କୁ ଦେଖିକିରି ତାଙ୍କର ବି ଆଙ୍ଗଜାଇଟି ଆସୁଛି କି କ'ଣ ହେଉଛି ଏଇ ଜିନିଷଟା କାହିଁକି ଏମିତି ହେଉଛି କାହିଁକି ତାଙ୍କ ଦେହ ଖରାପ ଅଛି ତାଙ୍କୁ ଗୋଟେ ଅଲଗା ରୁମ୍ରେ ରଖା ହେଇଛି କି କୋଭିଡ୍ ପଜିଟିଭ୍ ଅଛନ୍ତି ସେ ଆଇସୋଲେସନ୍ରେ ଅଛନ୍ତି ତ କାଳେ ମୋତେ ହେଇଯିବ କି ମୋତେ ଦୂରେଇ ରଖି ଦେଉଛନ୍ତି ମୋ ଜେଜେମା ଜେଜେବାପା କି ମାଦର କି ଫାଦର ମୋତେ ଦୂରେଇକି ରଖୁଛନ୍ତି ମୋତେ ପାଖକୁ ଛାଡ଼ୁନାହାନ୍ତି ମୋ ପିଲାଙ୍କ ସାଙ୍ଗସାଥି ଘରକୁ ଖେଳିବା ପାଇଁ ମୋତେ ଛାଡ଼ୁନାହାନ୍ତି ତ ଏଇ ଯେଉଁ ଆଙ୍ଗଜାଇଟିଟା ମ୍ୟାନେଜ୍ କରିବା ପାଇଁ ଆମକୁ ପିଲାଙ୍କ ସାଥିରେ ବହୁତ ଏଙ୍ଗେଜ୍ ରହିବା ଦରକାର ଆମେ ଫ୍ୟାମିଲି ଇମିଡିଏଟ୍ ଫ୍ୟାମିଲି ମେମ୍ବର ମଦର ଫାଦର ଭାଇ ଭଉଣୀ କିମ୍ବା ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଆମେ ଅଜା ଆଈ ଜେଜେମା ଜେଜେବାପା ଯିଏ ବି ଅଛନ୍ତି ସମସ୍ତେ ଆମେ ତାକୁ ପିଲାଙ୍କୁ ପୁରା ଏଙ୍ଗେଜ୍ ରଖିବା ଦରକାର ତାଙ୍କ ସାଙ୍ଗରେ ଆମେ ଖେଳିବା ଦରକାର ତାଙ୍କ ସାଥିରେ ଆମକୁ ଟିକେ ହେଲ୍ଥର ଇମ୍ପୋର୍ଟାନ୍ସଟା ଟିକେ ବୁଝେଇବା କାହିଁକି ବାର ବାର ହାତ ଧୋଇବାକୁ ପଡ଼ିବ କାହିଁକି ତାଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାହଉଛି କାହିଁକି ଯିବା ପାଇଁ ମନା କରାହଉଛି ଏଇ ଜିନିଷ ଗୁଡାକ ଟିକେ ବୁଝେଇଲେ ଆଇ ଏମ୍ ସିଓର ସେମାନେ ବହୁତ ଭଲ ଭାବରେ ଆଉ ଟିକେ ବୁଝିକିରି ଯାଇ ବେସିକାଲି ଗଭର୍ଣ୍ଣମେଣ୍ଟ ସାଥିରେ ମିଶିକି କାମ କରେ ତ ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋଗ୍ରାମ୍ସ ରହିଛି ମନେକର ହେଲ୍ଥ ପ୍ରୋଗ୍ରାମ୍ ହେଲ୍ଥ ଡିପାର୍ଟମେଣ୍ଟ ତ ହେଲ୍ଥ ଡିପାର୍ଟମେଣ୍ଟ ସାଥିରେ ମିଶିକିରି ଯଦି ପିଲାମାନଙ୍କୁ ତୃତୀୟ ଲହରୀରେ ଏବେ କୁହାହଉଛି ଯେ ପିଲାମାନଙ୍କୁ କାଳେ ଅଧିକ ହେଇପାରେ ତାହେଲେ ତାହେଲେ କ'ଣ କରାଯିବା ଦରକାର ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଉ ହେଲ୍ଥ ସିଷ୍ଟମ କୋଉ ଭଳି ଆମେ ପ୍ରସ୍ତୁତ ହେବା ଦରକାର ତ ସେଇଥିରେ ଆମେ କିଛିଟା ସପୋର୍ଟ କରୁଛୁ ସବୁ ଲେଭେଲର ଯେଉଁ ଆମର ହେଲ୍ଥ ସିଷ୍ଟମ ଷ୍ଟାଫ୍ ଅଛନ୍ତି ଆମର ଆଶା ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ପେଡିଆଟ୍ରିସିଆନ୍ ଆଉ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି ସବୁ ଲେଭେଲରେ ତାଙ୍କ ସାଥିରେ ବସିକି ମିଶିକିରି କେମିତି ଆମେ ଟ୍ରେନିଂ କରିବା କେମିତି କମ୍ୟୁନିଟି ଲେଭେଲରେ ଆମେ ଜଣେଇବା ଯେ ପିଲାଙ୍କ ଭିତରେ କୋଭିଡ୍ର ଲକ୍ଷଣ କ'ଣ ହେଇପାରେ ବଡ଼ ଲୋକଙ୍କଠୁ ଟିକେ ଅଲଗା ହେଇପାରେ ତ କେମିତି ସେମାନେ ଚିହ୍ନଟ କରିବେ ଯଦି ଚିହ୍ନଟ ହେଲେ ତାହେଲେ ସେ କ'ଣ କରିବେ ତ କେମିତି ଆମେ ପିଲାଙ୍କ କେମିତି ଆମେ ପ୍ରୋଟେକ୍ଟେଡ୍ ରଖିପାରିବା ବା ଆମେ କେମିତି ପ୍ରିଭେଣ୍ଟ କରିପାରିବା ତ ଏଇଟା ହେଉଛି ହେଲ୍ଥ ଡିପାର୍ଟମେଣ୍ଟ ସାଥିରେ ମିଶିକି କାମ କରୁଛେ ସେଇଭଳିଆ ଏଜୁକେସନ୍ ଡିପାର୍ଟମେଣ୍ଟର ଆମର ଯିଏ କଲିଗ୍ ଅଛନ୍ତି ସେ ବି କାମ କରୁଛନ୍ତି ଯେ ପିଲାଙ୍କୁ ଯଦି ଘରେ ଘରେ ଅରୁଣିମା ଗୋଟେ ପ୍ରୋଗ୍ରାମ୍ ଅଛି ତ ପିଲାଙ୍କୁ ଆମେ କେମିତି ଏନ୍ଗେଜ୍ ରଖିପାରିବା ତାଙ୍କର ପୁରା ଡେ ୱାଇଜ୍ କ୍ୟାଲେଣ୍ଡର କରାଯାଇଛି ଯେ ସେ କ'ଣ କ'ଣ ଆକ୍ଟିଭିଟି ପିଲାଙ୍କ ସାଥିରେ ମିଶିକି କରିପାରିବେ ସିମିଲାର୍ଲି ଆମର ଦେଖୁଛେ ଏଇଟା ବି ଯେ କେତେ ଜାଗାରେ ପିଲାମାନଙ୍କର ଜଣେ ପ୍ୟାରେଣ୍ଟ ବା ଦୁଇ ଜଣ ପ୍ୟାରେଣ୍ଟ କୋଭିଡ୍ ଯୋଗୁଁ ମୃତ୍ୟୁ ଘଟିଛି ସେଇଟା ବି ଗୋଟେ ଆମେ ପ୍ରବ୍ଲେମ୍ଟେ ଦେଖୁଛେ କେଉଁଠି କେଉଁଠି ପ୍ୟାରେଣ୍ଟସ୍ ମାନଙ୍କର ଡେଥ୍ ହେଇଛି ତ ସେଇ ସିଚୁଏସନ୍ରେ ଏଇ ପିଲାଙ୍କର ପ୍ରୋଟେକ୍ସନ୍ଟା କେମିତି କରାଯିବ ଏଇ ପିଲାଙ୍କୁ କେମିତି ଆମେ ଏନ୍ସ୍ୟୋର୍ କରିବା ଯେ ତାଙ୍କୁ କେୟାର୍ ମିଳିପାରିବ ତ ଆମେ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ସର୍ଭିସେସ୍ ହେଲା ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ହେଲା ତାଙ୍କ ସାଥିରେ ବି ମିଶିକିରି ତାଙ୍କୁ ବି ଆମେ କାମ କରୁଛେ ଯେ ଏଇ ପିଲାମାନଙ୍କୁ କେମିତି ଅଧିକ ପ୍ରୋଟେକ୍ସନ୍ ଦିଆଯାଇପାରିବ ସରକାର ବି ଅନେକ ପଦକ୍ଷେପ ନେଇଛି ଯେ ଏଇ ପିଲାଙ୍କୁ କେମିତି ସପୋର୍ଟ ମିଳିପାରିବ ତାଙ୍କର ପଲିସି ଆଉ ସପୋର୍ଟ ତାଙ୍କୁ ପଲିସି ସପୋର୍ଟ ଦେବା ପାଇଁ ଅନେକ ଆକ୍ସନ୍ସ ନେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତ ସିମିଲାର୍ଲି ୱାଟର୍ ସାନିଟେସନ୍ ସାଙ୍ଗରେ କେମିତି ଆମେ ଇନଫେକ୍ସନ୍ ପ୍ରିଭେନ୍ସନ୍ ହେଲା କି ୱାଟର୍ ସାନିଟେସନ୍ ହେଲା ହାଇଜିନ୍ ଆସ୍ପେକ୍ଟସ୍ ଆମର କେମିତି ଆମେ ମେଣ୍ଟେନ୍ କରିପାରିବା ଏସବୁ ଜିନିଷ ବି ଆମେ ଗଭର୍ଣ୍ଣମେଣ୍ଟ ସାଥିରେ ପିଆର୍ଆଇ ଡିପାର୍ଟମେଣ୍ଟ ସାଥିରେ ପିଆର୍ଆଇ ଫଙ୍କସନାରିଜ୍ ମାନଙ୍କର ଟ୍ରେନିଂ ବି କରାଯାଉଛି ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଟ୍ରେନିଂ କରାଯାଉଛି ଆଶାମାନଙ୍କର ଟ୍ରେନିଂ କରାଯାଉଛି ଆଉ ଭଲଣ୍ଟିୟର୍ସ ମାନଙ୍କର NYKS ହେଲା NSS ହେଲା ଯେଉଁ ବହୁତ ଭଲଣ୍ଟିୟର୍ସ ୟୁଥ୍ ଭଲଣ୍ଟିୟର୍ସ ଅଛନ୍ତି ତାଙ୍କୁ ବି ଆମେ ଓରିଏଣ୍ଟ କରୁଛେ ଯେ କେମିତି ଆମେ ଆମର ପ୍ରିଭେଣ୍ଟିଭ୍ ବିହେଭିୟର୍ସ ଯେଉଁ ବେସିକ୍ ଆମର ପ୍ରୋଟେକ୍ଟିଭ୍ ବିହେଭିୟର୍ସ ଯେମିତି ଆମେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରିବା ମାସ୍କ ପିନ୍ଧିବା ଠିକ୍ ଭାବରେ ମାସ୍କ ପିନ୍ଧିବା ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କ୍ରାଉଡ୍ସ ଭିତରକୁ ଯିବା ନାହିଁ କ୍ରାଉଡେଡ୍ ଯଦି ବହୁତ ଭିଡ଼ ଜାଗା ଅଛି ତାହେଲେ ଆମେ ସେଠିକି ଯିବା ନାହିଁ ସେଗୁଡ଼ାକ କେମିତି ଆମେ ଆଭଏଡ୍ କରିବା ତ ଏଇସବୁ ଜିନିଷ ନେଇକରି ଏମାନଙ୍କ ସମସ୍ତଙ୍କୁ ଓରିଏଣ୍ଟେସନ୍ ଆଉ ଟ୍ରେନିଂ ଆମେ କରୁଛୁ ପ୍ରଥମ ଫେଜ୍ରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ତିଆରି ହେଇଥିଲା ତ ସେଇଥିରେ ପିଲାଙ୍କୁ ଏତେଟା ଟ୍ରାଏଲ୍ ହେଇନଥିଲା ଭ୍ୟାକ୍ସିନ୍ର ସେଫ୍ଟି ନେଇକିରି ବା ଏଫିକେସି ନେଇକିରି ପିଲାଙ୍କ ପାଇଁ ଏତେଟା ଟ୍ରାଏଲ୍ ହେଇନଥିଲା
କିନ୍ତୁ ବର୍ତ୍ତମାନ ଟ୍ରାଏଲ୍ କରାଯାଉଛି, ବର୍ତ୍ତମାନ ଚାଲିଛି ଟ୍ରାଏଲ୍, 2-3 ସେଣ୍ଟରରେ ଟ୍ରାଏଲ୍ ଚାଲିଛି। ଆଉ ୟୁଏସ୍ରେ ଫାଇଜର ଭ୍ୟାକ୍ସିନ୍ଟା ଏବେ 12 ବର୍ଷ ଉପର ପିଲାଙ୍କୁ ଦିଆଯାଉଛି। ଆଉ ଯେହେତୁ ବର୍ତ୍ତମାନ ଆମେ ଆମର ଆହୁରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ନାହିଁ ପିଲାଙ୍କ ପାଇଁ, ତ ଆମେ ନିହାତି ଏଇଠି ଇମ୍ପୋର୍ଟାଣ୍ଟ ହେଇଯିବ ଯେ ପ୍ରିଭେଣ୍ଟିଭ୍ ବିହେଭିଅର୍ ଗୁଡ଼ାକ ପିଲାମାନଙ୍କୁ କେମିତି ଆମେ ଶିଖେଇବା। ଆମେ ତାଙ୍କୁ ବି ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ କଥା କହିବା, ମାସ୍କ ୟୁଜ୍ କରିବା କଥା କହିବା, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା କହିବା, ଭିଡ଼ ଜାଗାକୁ ଯିବେ ନାହିଁ ସେଇ ବିଷୟରେ ଆମେ ତାଙ୍କୁ ବୁଝେଇବା, ସଜାଗ ରହିବେ। ସିମିଲାରଲି ଆମ ବଡ଼ମାନଙ୍କର ବି ଦାୟିତ୍ୱ ହେଉଛି ଆମ ଫ୍ୟାମିଲି ଭିତରେ, ଯେ ଆମେ ଯଦି ପ୍ରୋଟେକ୍ଟିଭ୍ ବିହେଭିଅର୍ ଆମେ ଡେମନଷ୍ଟ୍ରେଟ୍ କରିବା ପିଲାଙ୍କଠୁ ଶିଖିବେ। ଦୁଇ ହେଲା, ମୋଷ୍ଟ ଲାଇକ୍ଲି ଆମେ ଯେହେତୁ ବଡ଼ ଲୋକମାନେ ଆମେ ଘରୁ ବାହାରକୁ ଯାଉଛେ ଡେଲି କାମ ପାଇଁ, ଏଇ ପ୍ରବେବିଲିଟି ଆମେ ହୁଏତ ସଂକ୍ରମଣଟା ବାହାରୁ ଆମେ ଘରକୁ ଆଣିବା, ଆଣିଲେ ଇଟ୍ ଇଜ୍ ପସିବୁଲ୍ ଦାଟ୍ ଆମେ ପିଲାମାନଙ୍କୁ ଟ୍ରାନ୍ସମିଟ୍ ସେଠି କରିବା। ତ ସେଇଥିପାଇଁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ ନିଜେ ବି ପ୍ରାକ୍ଟିସ୍ କରିବା ଏହି ସେଫ୍ ବିହେଭିଅର୍ସ ଗୁଡ଼ାକ, ପ୍ରିଭେଣ୍ଟିଭ୍ ବିହେଭିଅର୍, ମାସ୍କ ଠିକ୍ ଭାବରେ ପିନ୍ଧିବା, ନିହାତି ଜରୁରୀ କାମ ଥିଲେ ହିଁ ଆମେ ବାହାରକୁ ଯିବା, ଏଇ ଜିନିଷ ଗୁଡ଼ାକ ଆମେ ନିଜେ ବି ଯଦି ପ୍ରାକ୍ଟିସ୍ କରିବା ତାହେଲେ ଆମେ ବି ସୁରକ୍ଷିତ ରହିବା, ପିଲାମାନେ ବି ସୁରକ୍ଷିତ ରହିବେ। ତ ଆମ ହାଉସହୋଲ୍ଡ ଆଜ୍ ଏ ହୋଲ୍, ଆମ ଫ୍ୟାମିଲି ଆଜ୍ ଏ ହୋଲ୍କୁ ଆମେ ସୁରକ୍ଷିତ ରହିବା। ପ୍ୟାରେଣ୍ଟସ୍ ମାନଙ୍କର, ଆମେ ବଡ଼ ଲୋକଙ୍କର ବହୁତ ଗୋଟେ ବଡ଼ ଦାୟିତ୍ୱ ରହିଛି। ଫାର୍ଷ୍ଟ କଥା ହେଲା, ମୁଁ ଯେମିତି ଆଗରୁ ବି କହୁଥିଲି, ଗୋଟେ ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟିର ମାହୋଲ ଅଛି ବର୍ତ୍ତମାନ। ଆମେ ନ୍ୟୁଜ୍ ଦେଖୁଛେ, ଦେଖିକି ଡରି ଯାଉଛେ, ଏତେ ଲୋକଙ୍କ ସଂକ୍ରମଣ ହେଇଯାଇଛି, ଏତେ ଲୋକଙ୍କର ଡେଥ୍ ହେଇଯାଇଛି, ଦିଲ୍ଲୀରେ ଏମିତି ଅସୁବିଧା ହେଉଛି, ତାଙ୍କୁ ICU ମିଳୁନି। ଆମ ଆମ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ବି ଆମେ ଦେଖୁଛେ ବହୁତ ଜଣଙ୍କର ଦେହ ଖରାପ ହେଇଛି, କି ଡେଥ୍ ହେଇଛି, କି ହସ୍ପିଟାଲକୁ ଯିବାକୁ ହେଇଛି, ଏଇ ପ୍ରକାର ଅନେକ ଅସୁବିଧା ରହୁଛି, ଆମର ଷ୍ଟ୍ରେସ୍ ରହିଛି। ତ ଆମେ ପିଲାମାନେ ଦେଖୁଛନ୍ତି, ବୁଝିପାରୁଛନ୍ତି କ'ଣ ଗୋଟେ ଅସୁବିଧା ହେଉଛି, କିନ୍ତୁ କ'ଣ ହେଉଛି ସେ ବି ଜାଣିନାହାନ୍ତି, ଯେହେତୁ ସେ କମ୍ପ୍ଲିଟ୍ ଜିନିଷଟା ବୁଝିପାରୁନାହାନ୍ତି, ତ ତାଙ୍କର ବି ଗୋଟେ ବହୁତ ଆଙ୍ଗଜାଇଟି ରହୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ ଫାର୍ଷ୍ଟ ହେଲା ପିଲାଙ୍କୁ ଆମେ ଏଇ ଜିନିଷଟା ବୁଝେଇବା, ଏଇ କୋଭିଡ୍ କ'ଣ, କୋଭିଡ୍ ମହାମାରୀଟା କ'ଣ, ସଂକ୍ରମଣଟା କେମିତି ହେଉଛି, କେମିତି ରୋଗଟା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଉଛି, ଆମେ କାହିଁକି ଟିକେ ଆମେ ଟେନସନ୍ ବା ବ୍ୟସ୍ତତା ଭିତରେ ଅଛେ, ଆଉ ସିଏ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସିଏ ନିଜେ କ'ଣ କରିବା ଦରକାର, ଆଉ ଆମେ ବଡ଼ ଲୋକ ହିସାବରେ ଆମେ କ'ଣ କରିବା ଦରକାର। ଆମେ ଯଦି ବହୁତ ସରଳ ଭାଷାରେ ପିଲାକୁ ବୁଝେଇ ଦେବା, ତାଙ୍କ ହିସାବରେ ବୁଝେଇଲା ଭଳିଆ ଆମେ ତାଙ୍କୁ ଜଣେଇବା ଏଇ ଜିନିଷଟା କ'ଣ, ତାହେଲେ ନିଶ୍ଚିନ୍ତ ପିଲାମାନେ ବୁଝିଯିବେ। ପ୍ଲସ୍ ଆମେ ତାଙ୍କୁ ଏଇ ଆଙ୍ଗଜାଇଟି ବା ଷ୍ଟ୍ରେସ୍ରୁ ଆମେ ତାଙ୍କୁ ଟିକେ ଦୂରେଇକି ରଖିବା, ବା ଆମେ ତାଙ୍କ ସାଙ୍ଗରେ କନଷ୍ଟାଣ୍ଟଲି ଏନଗେଜ୍ ରହିବା, ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ପଢ଼ିବା, ସେ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ପଚାରୁଛନ୍ତି, ଯେହେତୁ ଏବେ ତାଙ୍କର ସ୍କୁଲ ଯିବାଟା ବନ୍ଦ ହେଇଯାଇଛି, ଅନ୍ୟ ତାଙ୍କ ସାଙ୍ଗସାଥି ସାଙ୍ଗରେ ଖେଳିବାଟା ବନ୍ଦ ହେଇଯାଇଛି, କ'ଣ କେମିତି ବି ସେ କ'ଣ କରିପାରିବେ, ଆମେ ବା ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଆମର ଆଈ ଅଜା ଜେଜେବାପା ଜେଜେମା ତାଙ୍କ ସାଥିରେ ଯେମିତି ଆଗରୁ ଆମେ ଟ୍ରେଡିସନାଲି ସେ ଟାଇମ୍ ସ୍ପେଣ୍ଡ କରୁଥିଲେ, ଗପ କହୁଥିଲେ, ତାଙ୍କ ସାଥିରେ ପୁରା କମ୍ପ୍ଲିଟଲି ଏନଗେଜ୍ ରହୁଥିଲେ, ସେ ଜିନିଷଟାକୁ ଆମକୁ କରିବାକୁ ପଡ଼ିବ। ଏବେ ବହୁତ ଜାଗାରେ ନ୍ୟୁକ୍ଲିୟର୍ ଫ୍ୟାମିଲି ହେଲାଣି, ବାପା ମା ପିଲା ରହୁଛନ୍ତି, ତ ସେଇଠି ବାପାଙ୍କର ବି ଗୋଟେ ବହୁତ ବଡ଼ ରୋଲ୍ ରହୁଛି, ମାଆଙ୍କର ରୋଲ୍ ରହୁଛି ଯେ ପିଲାଙ୍କୁ ସିଏ ଏନଗେଜ୍ ରଖିବେ, ତାଙ୍କ ସାଙ୍ଗରେ ଖେଳିବେ, ତାଙ୍କ ସାଙ୍ଗରେ ଡ୍ରଇଂ କରିବେ କି ପେଣ୍ଟିଂ କରିବେ କି କାର୍ଟୁନ୍ ବନେଇବେ କି ଯାହା ପିଲାକୁ ଭଲ ଲାଗୁଛି, ଯାହା ତାହାର ଯାହାର ପିଲାର ଇଣ୍ଟରେଷ୍ଟ ଯାହା ଅଛି, କି ମ୍ୟୁଜିକ୍ ହେଲା, ସଙ୍ଗ ହେଲା, ଡ୍ୟାନ୍ସ ହେଲା, ପେଣ୍ଟିଂ ହେଲା, ତାଙ୍କୁ ଯାହା ବି ଭଲ ଲାଗୁଛି, ତାଙ୍କର ଯାହା ଇଣ୍ଟରେଷ୍ଟ ଅଛି, ଆମେ ତାକୁ ହବିଜ୍ ଏନକରେଜ୍ କରିବା, ତାଙ୍କ ସାଥିରେ ଏନଗେଜ୍ ରହିବା, ତ ମୁଁ ଭାବୁଛି ତାହେଲେ ପଜିଟିଭଲି ସାଇକୋଲୋଜିକାଲି ତାଙ୍କର ମେଣ୍ଟାଲ ଆଙ୍ଗଜାଇଟି ଆଉ ଡେଭଲପମେଣ୍ଟ ନିଶ୍ଚିନ୍ତ ଏଇଟା ହେଲ୍ପ।